ସ୍ଟେଜ ଭିତରୁ ଆସୁଛି, ତୁମେ ନିଜେ ନିଜେ ଶୁଣ, ହେଟେ ବେକାର କଥା ପଚାର। ଜବରଦସ୍ତି କରିବ କି? ଜବରଦସ୍ତି କରିବ କି? ତୁଣ୍ଡିମରା ବିଜେଡି ହେଭିୱେଟଙ୍କ ତାଲିକାରେ ଆଉ ତୁ ଇଏ। ମମିତା ନାଁ ଶୁଣିଲେ ଛାନିଆ ବିଜେଡି ନେତା ପ୍ରଶ୍ନ ପଚାରିଲେ ଦେଖାଉଛନ୍ତି ନାଲିଆ। ଶୁଣ, ହେଟେ ବେକାର କଥା ପଚାର। ଜବରଦସ୍ତି କରିବ କି? ଜବରଦସ୍ତି କରିବ କି? ଦେଖନ୍ତୁ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଏହି ଅବତାରକୁ। ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ବଲ୍ ଛାଡ଼ିଦେଲେ ମୁଖପାତ୍ରଙ୍କ କୋର୍ଟ। ସାର, ମମିତାକୁ ନେଇକି ସାରା ରାଜ୍ୟ ଉଠୁଛି ପଡ଼ୁଛି, ଆପଣଙ୍କ ଦୃଷ୍ଟିକୋଣ କ'ଣ, କେମିତି ଦେଖୁଛନ୍ତି? ସେ ପ୍ରଶ୍ନର ଉତ୍ତର ଏଇ ଆଜିର ଏଇ ପ୍ରତିକ୍ରିୟାରେ ତାର ଉତ୍ତର ମୁଁ ଦେବା ଉଚିତ ମନେ କରୁନାହିଁ। ସେଥିପାଇଁ ରାଜ୍ୟ ଆମ ଜିଲ୍ଲା ଯେଉଁ ଦଳର ମୁଖପାତ୍ରମାନେ ତାଙ୍କର ବକ୍ତବ୍ୟ ରଖିଛନ୍ତି। ବିଜେଡ଼ିର ଡବଲ ଷ୍ଟାଣ୍ଡାର୍ଡ ପଲିଟିକ୍ସର ଇଏ ଗୋଟିଏ ଗୋଟିଏ ଉଦାହରଣ। ଛବିରାଣୀ ବେଳେ ବିଜୁବାବୁଙ୍କ ସ୍ଲୋଗାନ ଛବିରାଣୀ ଆତ୍ମା ଦେଇଛି ଡାକରା, ଓଡ଼ିଶାବାସୀ ଏକ ହୁଅ। ଅଞ୍ଜନା ବେଳେ ବିଜେଡ଼ିର ନାରା ଅଞ୍ଜନା ଗଣଦୁଷ୍କର୍ମ ପାଇଁ ଦାୟୀ କିଏ, ଜାନକୀ ଆଉ କିଏ? ହେଲେ ମମିତା ବେଳକୁ ଗଣମାଧ୍ୟମକୁ ସାମ୍ନା କରିବାର ସାହସ ନାହିଁ ବିଜେଡ଼ିର ହେଭିୱେଟ ମାନଙ୍କର। ଜବରଦସ୍ତି କରିବ କି? ଜବରଦସ୍ତି କରିବ କି? ଏଇ ଆଜିର ଏଇ ପ୍ରତିକ୍ରିୟାରେ ତାର ଉତ୍ତର ମୁଁ ଦେବା ଉଚିତ ମନେ କରୁନାହିଁ। ସେଥିପାଇଁ ଆମ ଜିଲ୍ଲା ଯେଉଁ ଦଳର ମୁଖପାତ୍ରମାନେ ତାଙ୍କର ବକ୍ତବ୍ୟ ରଖିଛନ୍ତି। ବଡ଼ କଥା ହେଉଛି ଛବିରାଣୀ ଗଣଦୁଷ୍କର୍ମ ହତ୍ୟା ଓ ଅଞ୍ଜନା ମିଶ୍ରଙ୍କ ମାମଲାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟକ୍ଷ ସମ୍ପୃକ୍ତିର ଅଭିଯୋଗ ଆସିନଥିଲା। ସେତେବେଳେ ଯେଉଁମାନେ ରାଜନୈତିକ ପ୍ରସଙ୍ଗ କରିଥିଲେ ସେମାନଙ୍କ ମୁହଁରେ ତ୍ରୁଟି। ମମିତା ଘଟଣା ପଚାରିଲେ ଟେମ୍ପରେଚର ବଢ଼ିଯାଉଛି। ସ୍ଟେଜ୍ ଭିତରୁ ଆସୁଛି, ତୁମେ ନିଜେ ନିଜେ ଶୁଣ, ହେଟେ ବେକାର କଥା ପଚାର। ଜବରଦସ୍ତି କରିବ କି? ଜବରଦସ୍ତି କରିବ କି? ସେ ପ୍ରଶ୍ନର ଉତ୍ତର ଏଇ ଆଜିର ଏଇ ପ୍ରତିକ୍ରିୟାରେ ତାର ଉତ୍ତର ମୁଁ ଦେବା ଉଚିତ ମନେ କରୁନାହିଁ। ସେଥିପାଇଁ ଆମ ଜିଲ୍ଲା ଯେଉଁ ଦଳର ମୁଖପାତ୍ରମାନେ ତାଙ୍କର ବକ୍ତବ୍ୟ ରଖିଛନ୍ତି। ସାର୍, ଆଉ ଗୋଟେ ପ୍ରସଙ୍ଗ ସାର୍, ସାର୍ ସାର୍, ଗୋଟିଏ ପଟେ ଦିବ୍ୟଶଙ୍କର ମିଶ୍ର ଷ୍ଟେଟମେଣ୍ଟ ଦେଇ ସାରିଛନ୍ତି, ପୁଣି ଦିବ୍ୟ ଆଡ଼କୁ ବୋଲେଇଲ, ତମେ ଇଆଡ଼େ ଦରଦାମକୁ ଦିବ୍ୟ ଯେବେ ଅଯଥା ରାଜନୀତି କରୁଛି କି ସେମାନେ କେସ୍ କରୁଛନ୍ତି। ଖବର ଦେଖାଇଲେ ଗଣମାଧ୍ୟମ ବିରୋଧରେ କ୍ୟାପ୍ଟେନଙ୍କ ପରିବାର ମାନହାନି ମକଦ୍ଦମା, ଇଏ କରିଛନ୍ତି ତାନାସାହି, କେହି କିଛି କହିବେନି। ଖବର ଦେଖାଇଲେ ନାଲି ଆଖି, ଏବେ ଖାଲି ବିରୋଧୀ ନୁହେଁ, ଖୋଦ ଶାସକ ଦଳର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି। ଖାଲି କ୍ୟାପ୍ଟେନ ନୁହେଁ, ପାୱାରଫୁଲ ମନ୍ତ୍ରୀ ପ୍ରତାପ ଜେନା ବି ସନ୍ଦେହ ଘେରରେ। ହେଲିକପ୍ଟରରେ ଯାଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ପ୍ରତାପ, ମହାଲିଙ୍ଗ ପ୍ରଶ୍ନ ପଚାରିଲେ ସେ ବି ଏକୋଇଶ ବର୍ଷର ବିଜେଡି ଶାସନରେ ଟିକିରି, କୁନ୍ଦୁଲି, ପିପିଲି, ମାଧବୀଲତା, ସ୍ମିତାରାଣୀ, ପରୀ, କାହାକୁ ମିଳିଲାନି ନ୍ୟାୟ? ଅନେକ ମାମଲାରେ ଅପରାଧୀଙ୍କୁ ସୁରକ୍ଷା ଦେଲେ ଶାସକ ଦଳର ନେତା, ମନ୍ତ୍ରୀ, ବିଧାୟକ, ସାଂସଦ। ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋର ତଥ୍ୟ ବି କହୁଛି ଦଣ୍ଡ ବିଧାନ ହାରରେ ଓଡ଼ିଶା ତଳଆଡ଼ୁ ଦ୍ୱିତୀୟ, ଆଉ ସେଥିପାଇଁ ପ୍ରଶ୍ନ ପଚାରିଲେ ମୁହଁରେ ତୁଟି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।